অপূর্ব সুখ এটি রম্ভা মেনকা উর্বশী ସମସ୍ତେ ହସନ୍ତି ସୀତା ଠାକୁରାଣୀ ନାହାନ୍ତି। କେବେ ତୁ ମୋ ବିନା ଅନୁମତିରେ ମୋ କୋଠିକି ପଳେଇ ଆସିଛୁ? କେବେ? ତତେ ଏଠିକି ଆସିବା କିଏ କହିଲ? ମୋ ସୁଖ କଣ ତ ଦେହରେ ଯାଉନି? ମତେ ଆସିବା କିଏ କହିଲ? ଜମା ଯିବିନି ଭାଇ, ଜମା ଯିବିନି ମୁଁ। ତତେ ମୋ ଭାଇ ବୋଲି ପରିଚୟ ଦବାକୁ ମତେ ଘୃଣା ଲାଗୁଛି। ଭାଇ ବାସର ଘରେ ଭାଉଜ ତମକୁ ଅପେକ୍ଷା କରିଛନ୍ତି। ଆବେ ଦରକାର ନାହିଁ, ଦରକାର ନାହିଁ ସେ ବାସର ଘର, ଦରକାର ନାହିଁ ସେ ସେଟ, ଦରକାର ନାହିଁ ସେ ପୋଡ଼ା ନଡ଼ିଆ, ଦରକାର ନାହିଁ ମିଞ୍ଜି ମିଞ୍ଜି ହେଇ ଜଳୁଥିବା ଦୀପ। ମୋର କେବଳ ଛନ୍ଦା ଦରକାର, ଛନ୍ଦା। ହେଲେ ଭାଇ ଭାଉଜଙ୍କ ପାଇଁ ଆଜି ରାତିଟା ଅମୂଲ୍ୟ ରାତି। କହିଲି ପରା ଯିବିନି ମୁଁ। ତମକୁ ମୋ ସହିତ ଯିବାକୁ ପଡ଼ିବ। ମନା କରିବା ଯିବ।